ପ୍ରଶ୍ନ କାଳରେ ଦର୍ଶକ ବନ୍ଧୁ ମୁଁ ଲାଲମୋହନ ଆଜିର ପ୍ରସଙ୍ଗ ରହିଛି ଜେରା ହେବେ କେବେ ଇଏ କିଏ ସେ ଜେରା ହେବାକୁ ଯାଉଛନ୍ତି କେଉଁ ଦାବି ଉଠୁଛି ପ୍ରତାପ ଜେନା ଆଇନ ମନ୍ତ୍ରୀ ଆଇନ ମନ୍ତ୍ରୀଙ୍କୁ କେବେ ଜେରା କରାଯିବ ମହାଙ୍ଗା ଡବଲ ମର୍ଡର ଘଟଣାରେ କାହିଁକି ବହିଷ୍କାର କରାଯାଉନାହିଁ କାହିଁକି ମନ୍ତ୍ରିମଣ୍ଡଳ ଛାଡ଼ୁନାହାନ୍ତି ପ୍ରତାପ ଜେନା ଇଏ ଅଭିଯୋଗ ସେତେବେଳେ ଆସୁଛି ଯେତେବେଳେ କୁଳମଣିଙ୍କ ପୁଅ ଅଭିଯୋଗ ଆଣୁଛନ୍ତି ଯେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ହତ୍ୟା ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଯଥେଷ୍ଟ ପ୍ରମାଣ ରହୁଛି କେତେବେଳେ ଦର୍ଶକ ବନ୍ଧୁ ଏଫ୍ଆଇଆର୍ ନାଁ କଟିଯାଉଛି 13 ନମ୍ବର ମୁଦଲା ଭୁଲନ୍ତୁ ନାହିଁ ଏ 13 ନମ୍ବର ମୁଦଲା ହେଉଛନ୍ତି ପ୍ରତାପ ଜେନା ଯାହାଙ୍କର ଏଫ୍ଆଇଆର୍ରେ ନାଁ ଥିଲା ଏ ନାଁ କେମିତି କଟିଗଲା ଯେତେବେଳେ କଟିଗଲା ସେତେବେଳେ ପୁଣି ଥରେ ବିବାଦୀ ହୋଇଗଲେ ମନ୍ତ୍ରୀ ଏବେ ବିଜେପିର ଦାବି ଜୋର ଧରିଛି ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଯାଉ ଯିଏ ମର୍ଡର ଭଳିଆ ଘଟଣାରେ ଯେଉଁମାନେ ଇନଭଲ୍ଭ ରହୁଛନ୍ତି ସେମାନଙ୍କୁ ହଟାଯାଉ ଯଦି ପ୍ରତିଛବି ମଳିନ ପଡ଼ିଯାଉଛି ତାକୁ ପରିଷ୍କାର କରାଯାଉ ମନ୍ତ୍ରୀଙ୍କୁ ହଟାଯାଇ ଦର୍ଶକ ବନ୍ଧୁ ଇଏ ରହୁଛି ଆଜିର ପ୍ରସଙ୍ଗ ତେବେ ପ୍ରସଙ୍ଗ କେବେ ଜେରା ହେବେ ମନ୍ତ୍ରୀ ପ୍ରତାପ ଜେନା ଏ ପ୍ରସଙ୍ଗରେ ଆଲୋଚନା କରିବା ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଦେବେନ୍ଦ୍ର ସାହୁ ବରିଷ୍ଠ କଂଗ୍ରେସ ନେତା ସିକନ୍ଦର ଅଲି ବିଜେପି ମାଇନରିଟି ସେଲ୍ ସଭାପତି ବିଭୂତି ଭୂଷଣ ଚୌଧୁରୀ ବରିଷ୍ଠ ଆଇନଜୀବୀ ତ ପ୍ରଥମେ ଯିବାକୁ ପାଇଁ ଚାହିଁବି ଦେବେନ୍ଦ୍ର ସାହୁଙ୍କ ପାଖକୁ ଆମ ସହିତ ଅଛନ୍ତି କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଦେବେନ୍ଦ୍ର ବାବୁ ଏ ଅଭିଯୋଗ ସାମାନ୍ୟ ନୁହେଁ କୁଳମଣିଙ୍କ ପୁଅ ନିଜେ ଯୁକ୍ତି କରୁଛନ୍ତି ଯୁକ୍ତି ବାଢ଼ୁଛନ୍ତି ଯେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଯଥେଷ୍ଟ ପ୍ରମାଣ ରହିଛି ମନ୍ତ୍ରୀ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବେ କ'ଣ ହାଇ ଟାଇମ୍ ହେଇନି କି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର କରିବା ପାଇଁ ମନ୍ତ୍ରୀ ପଦ ଛାଡ଼ିବା ପାଇଁ କାହିଁକି ବିଳମ୍ବ ହେଉଛି ଆପଣ ଦେଖିବେ ଜାନୁଆରୀ 2021ରେ କୁଳମଣି ମରାଳ ଏବଂ ଦିବ୍ୟସିଂ ବରାଳଙ୍କର ମର୍ଡ଼ର କରାଗଲା ମହାଙ୍ଗାରେ ସେଇ ଗାଁରେ ବିକାଶ ଜେନାକୁ 2018ରେ ମଧ୍ୟ ମର୍ଡ଼ର କରାଗଲା ଯେତେବେଳେ 2018ରେ ତାଙ୍କୁ ମର୍ଡ଼ର କରାହେଇଥିଲା ସେତେବେଳେ ଯେଉଁମାନେ ଅଭିଯୁକ୍ତ ଥିଲେ ସେଇମାନଙ୍କ ନାଁରେ ଚାର୍ଜସିଟ୍ ହେଲା ଏବଂ ସେମାନେ ୱାରେଣ୍ଟ ବାହାରିଲା କିନ୍ତୁ ସେମାନେ ଗିରଫ ହେଲେନି ସେମାନେ 2018 ଅକ୍ଟୋବର ଠାରୁ ଜାନୁଆରୀରେ ମର୍ଡ଼ର ହେଇଥିଲା ଅକ୍ଟୋବରରେ ୱାରେଣ୍ଟ ବାହାରିଲା ଅକ୍ଟୋବର ଠାରୁ ବୁଲୁଥିଲେ 21 ଯାକେ ଏବଂ 21 ମନ୍ତ୍ରୀଙ୍କ ସହିତ ବୁଲୁଥିଲେ ମନ୍ତ୍ରୀଙ୍କ ସାଙ୍ଗରେ ବୁଲୁଥିଲେ ସେତେବେଳେ କୁଳମଣି ବରାଳ ମର୍ଡ଼ର ହେଲା ତାଙ୍କ ପୁଅ ଏଫ୍ଆଇଆର୍ ଦେଲେ ତାଙ୍କ ବାପା ମଲାବେଳେ ତାଙ୍କୁ କହିଛନ୍ତି ଯେତେବେଳେ ସେ ମରିଗଲେ ସେତେବେଳେ ପ୍ରଫୁଲ୍ଲ ବିଶ୍ୱାଳ ତାଙ୍କୁ କହିଲେ ଯେ ମୁଁ ମୋ ସହିତ ଲାଗିଲେ ମନ୍ତ୍ରୀ ସହିତ ଲାଗିଲେ ଏଇଭଳି ଅବସ୍ଥା ଭୋଗିବାକୁ ପଡ଼ିବ ଏବଂ ତୁମ ପରିବାରର ସମସ୍ତଙ୍କୁ ମୁଁ ମାରିଦେବି ଏକଥା ମଧ୍ୟ କୁଳମଣି ବରାଳ ତାଙ୍କ ପୁଅକୁ ମଲାବେଳେ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି ତାଙ୍କ ପୁଅକୁ ଏ କଥା ପାଇଁ ସେ ଏଫ୍ଆଇଆର୍ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କ ନାଁରେ ହେଲା ମନ୍ତ୍ରୀ ଏତେ ପାୱାରଫୁଲ୍ ସେତେବେଳେ ଆମେ ଦାବି କରିଥିଲୁ ଯେ ସେ ଇସ୍ତଫା ଦିଅନ୍ତୁ କିନ୍ତୁ ସେ ଇସ୍ତଫା ଦେଲେ ନାହିଁ ପୋଲିସ କି ଧମକେଇକି ରଖିଲେ ଏବଂ ପୋଲିସ ମଧ୍ୟ ତାଙ୍କ କଥାରେ 12 ଜଣଙ୍କ ନାଁରେ ଚାର୍ଜସିଟ୍ କଲା ଏବଂ ଜଣଙ୍କ ନାଁରେ କାଟିଦେଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେଉଁ ପ୍ରଫୁଲ୍ଲ ବିଶ୍ୱାଳକୁ ଲଗେଇକି ଏତେ କାମ କରେଇଲେ ଏବଂ ପ୍ରଫୁଲ୍ଲ ବିଶ୍ୱାଳକୁ କହିଥିଲେ ତୁ ଯଦି ପାଗଳ ବରାଳକୁ ମର୍ଡ଼ର କରିବୁ ତତେ କେସ୍ରେ ମୁଁ ମୁକ୍ତ କରିଦେବି ଆଜି ପ୍ରଫୁଲ୍ଲ ବିଶ୍ୱାଳକୁ ବି ଶେଷରେ ମାରିକି ଟାଙ୍ଗି ପାଖରେ ଟ୍ରକ୍ ଆଗରେ ଫୋପାଡ଼ି ଦେଲେ ତାଙ୍କ ମୋଟରସାଇକେଲ ସୁରକ୍ଷିତ ତାଙ୍କ ଫୋନ୍ ସେଇ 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 ଘଟଣା ହିଁ ଏହାକୁ ଅଧିକ ରହସ୍ୟାବୃତ କରୁଛି ଅଧିକ ସନ୍ଦେହ ଭିତରକୁ ଠେଲି ଆଣୁଛି ଯେ ଯେତେବେଳେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଘଟଣାରେ ଆପଣ ଦେଖନ୍ତୁ ଯେତେବେଳେ ଏଫ୍ଆଇଆର୍ରେ 13 ନମ୍ବର ମୁଦଲା ଥିଲେ ପ୍ରତାପ ଜେନା ମନ୍ତ୍ରୀ ପ୍ରତାପ ଜେନା କିନ୍ତୁ ସେଇ ଏଫ୍ଆଇଆର୍ରୁ ତାଙ୍କ ନାଁ କଟିଗଲା କୁହାଗଲା ଯେ ମହାଙ୍ଗା ପୋଲିସର ଏଥିରେ ସମ୍ପୃକ୍ତି ରହିଛି ମହାଙ୍ଗା ପୋଲିସ ପାଖରେ ଅଛି କି ଏହାର ଉତ୍ତର ମହାଙ୍ଗା ପୋଲିସ କହିବ କି କେଉଁ ଆଧାରରେ 13 ନମ୍ବର ମୁଦଲାଙ୍କର ନାଁ କଟିଗଲା କ'ଣ ମନ୍ତ୍ରୀ ବୋଲି ନାଁ କାଟି ଦିଆଗଲା କ'ଣ ଉପରୁ କିଛି ଚାପ ଥିଲା କେଉଁ ପରିସ୍ଥିତିରେ ମନ୍ତ୍ରୀଙ୍କ ନାଁ କଟିଗଲା ଇଏ କିଭଳି ସରକାର ଇଏ କିଭଳି ପ୍ରଶାସନ ଯଦି ଏଫ୍ଆଇଆର୍ରେ ନାଁ ରହିଛି ଯଦି ଅଭିଯୋଗ ଆସୁଛି ଯଦି ହତ୍ୟାକାରୀଙ୍କର ପୁଅ ଅଭିଯୋଗ ଯଦି ଯିଏ ମୃତକଙ୍କର ପୁଅ ରହୁଛନ୍ତି ତାଙ୍କ ପୁଅ ଯଦି ଅଭିଯୋଗ କରୁଛନ୍ତି ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି ଏଫ୍ଆଇଆର୍ରେ ନାଁ ରହିଛି ଏସବୁ ସତ୍ୟ ନାଁ କାଟି ଦିଆଯିବ ଦେବେନ୍ଦ୍ର ବାବୁ ନାଇଁ ତାଙ୍କର ସବୁଠାରୁ ବଡ଼ କଥା ହେଉଛି ତାଙ୍କ ମନ୍ତ୍ରୀଙ୍କ ପୁଅ ଏବଂ ଯେଉଁମାନେ ସବୁ ସାକ୍ଷୀ ଥିଲେ ସେମାନେ ଯାହା ଷ୍ଟେଟମେଣ୍ଟ କହିଥିଲେ ପୋଲିସ ଆଗରେ ତାକୁ ଦିଆଯାଇନାହିଁ ଚାର୍ଜସିଟ୍ରେ ଫାଇନାଲ ରିପୋର୍ଟରେ ଲେଖିଦିଆଯାଇଛି ଏମାନେ ଏକଥା କହିନାହାନ୍ତି ଆଠାରୁ ବଡ଼ କଥା କ'ଣ ଥାଇପାରେ ବର୍ତ୍ତମାନ ତ ମୁଁ ମାନ୍ୟବର ଯେଉଁ ଜେଏମ୍ସି ଅର୍ଡ଼ର ଦେଇଛନ୍ତି ଏବଂ ସେ 16 ତାରିଖରେ ପ୍ରୋଟେଷ୍ଟ ପିଟିସନ ଫାଇଲ୍ କଲେ 19 ତାରିଖରେ ସାଲେପୁରରେ ଜେଏମ୍ସିରେ ଶୁଣାଗଲା ଏବଂ 25 ତାରିଖରେ ସେ ଅର୍ଡ଼ର ଦେଲେ ମାନେ ସେ ଅର୍ଡ଼ରରେ ପ୍ରକୃତ କଥା ବାସ୍ତବ କଥାକୁ ସେ ଅନୁଭବ କରିଛନ୍ତି ଯେ ଏଇଟା ମନ୍ତ୍ରୀଙ୍କ ନାଁରେ ଆଉ ଥରେ ଇନକ୍ୱାରି ହେବା ଦରକାର
ସେଥିରେ ମଧ୍ୟ ତିନୋଟି କ୍ଲଜ୍ ଅଛି, ସେ ଦେଇପାରିବେ ନହେଲେ ନିଜେ ସାକ୍ଷୀ ନେଇପାରିବେ ନହେଲେ ଡିସମିସ୍ କରିବେ। କିନ୍ତୁ ମାନ୍ୟବର ଜେଏମସି ସେଥିରେ ରେକର୍ଡ଼ ଦେଖି ଏତିକି ଅନୁଭବ କଲେ ଯେ ଏଇଟା ଆଉ ଥରେ ଇନକ୍ୱାରି ହେବା ଦରକାର। ମୁଁ ଏଇଥିପାଇଁ ବାରମ୍ବାର କହୁଛି, ଯଦି ମାନ୍ୟବର ମନ୍ତ୍ରୀ ଏତିକି ବୁଝିପାରିଲେ ନାହିଁ ଯେ ପୋଲିସ ଦ୍ୱାରା କରାଇଲେ, କିନ୍ତୁ ନ୍ୟାୟାଳୟ ଆଜି ତାକୁ ସେ ଦେଇଛି ଯେ ତୁମେ ଇନକ୍ୱାରିରେ ଫେସ୍ କରିବ। କିନ୍ତୁ ଆମର ଦାବି ହେଉଛି ଜଣେ ପୋଲିସ କିପରି ଭାବରେ ଜଣେ ମନ୍ତ୍ରୀଙ୍କୁ ଜେରା କରିବ। ମନ୍ତ୍ରୀ ଯଦି ତାଙ୍କ ପଦରୁ ଇସ୍ତଫା ନ ଦିଅନ୍ତି କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଯଦି ବିଦା ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ତଦନ୍ତ ନିରପେକ୍ଷ ହେବ ନାହିଁ। ତଦନ୍ତ ନିରପେକ୍ଷ ହେବ ନାହିଁ, ପଦ ନ ଛାଡ଼ିବା ପର୍ଯ୍ୟନ୍ତ ଜେରା ହୋଇପାରିବ ନାହିଁ, ସବୁଠୁ ବଡ଼ ଦିଗଟି ରହୁଛି। ଯିବା ଆମ ପାଖରେ ଅଛନ୍ତି ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ। ବିଭୂତି ବାବୁ, ବର୍ତ୍ତମାନ ଆଇନର ଦିଗ କ'ଣ ରହୁଛି? ଯେତେବେଳେ ଏଫ୍ଆଇଆର୍ରୁ ନାଁ କଟିଯାଉଛି, ଯେତେବେଳେ ତାକୁ ନେଇ ବିବାଦ ହେଉଛି, ଏବଂ ଏବେ ଜୋର ଧରିଛି ଦାବି ଯେ ମନ୍ତ୍ରୀଙ୍କ ବହିଷ୍କାର କରାଯାଉ, ଯଦି ମନ୍ତ୍ରୀଙ୍କୁ ବହିଷ୍କାର କରାନଯିବ ତେବେ ପୋଲିସ ତାଙ୍କୁ ପ୍ରଶ୍ନ ପଚାରି ପାରିବ ନାହିଁ, ତଦନ୍ତ କେମିତି ଆଗେଇବ, କେମିତି ଜଣାପଡ଼ିବ ପ୍ରତାପ ଜେନାଙ୍କ ସମ୍ପୃକ୍ତି କେମିତି ରହିଛି? ଦେଖନ୍ତୁ, ଆଇନର ଦିଗ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ। ଆରମ୍ଭରୁ ଯଦି ଆପଣ ଏ କଥାକୁ ତର୍ଜମା କରିବେ ଯେ ଆରମ୍ଭରୁ ହିଁ ପୋଲିସ ଦ୍ୱାରା ଲ୍ୟାଚେସ୍ ହେଇଛି ବା ପୋଲିସ ତାକୁ ଠିକ ଭାବରେ ଇନଭେଷ୍ଟିଗେସନ କରିନାହିଁ। ଆଉ ଗୋଟେ କଥା ମଧ୍ୟ ଆସୁଛି, ଯେତେବେଳେ ଯାହା ନାଁରେ ଅଭିଯୁକ୍ତ ଭାବରେ ଏଫ୍ଆଇଆର୍ରେ ନାଁ ଥାଏ ସିଏ ଆଇନର ପ୍ରୋସିଡିଓର ଅନୁସାରେ କୋର୍ଟରୁ ବେଲ୍ ଆଣିଥାଏ କିମ୍ବା ପୋଲିସ ତାକୁ ଇନଭେଷ୍ଟିଗେସନରେ ସାମିଲ କରିଥାଏ। ମୋର କହିବା କଥା ହେଉଛି ଏଠି କ'ଣ ପୋଲିସ 13 ଅଭିଯୁକ୍ତଙ୍କୁ ଇନଭେଷ୍ଟିଗେସନରେ ସାମିଲ କରିଛି କି, ତା ମଧ୍ୟ ଗୋଟେ କଥା। ଦ୍ୱିତୀୟ କଥା, 13 ଅଭିଯୁକ୍ତ ମାନ୍ୟବର କୋର୍ଟରୁ କୌଣସି ପ୍ରକାର ବେଲ୍ ଆଣିଛନ୍ତି କି ନା? ବର୍ତ୍ତମାନ ଆସନ୍ତୁ ତୃତୀୟ ପଏଣ୍ଟକୁ, ଯୋଉ ଆମେ କହୁଛେ ଯୋଉ 1CC କେସ୍ ଫାଇଲ୍ ହେଇଥିଲା, କମ୍ପ୍ଲେନ୍ ପିଟିସନ ବା ପ୍ରୋଟେଷ୍ଟ ପିଟିସନ ଫାଇଲ୍ ହେଇଥିଲା, ସେଥିରେ ଗୋଟିଏ କଥା ସ୍ପଷ୍ଟ କରାଯାଇଥିଲା ଯେ ଏ ଯୋଉ ପିଟିସନ ଫାଇଲ୍ ହେଇଛି ପୋଲିସ କିଭଳି ଭାବରେ ଚାର୍ଜସିଟ୍ରେ 13 ଅଭିଯୁକ୍ତଙ୍କୁ କାହିଁକି କାଟିଲା। ପୋଲିସ ତାର ଯୁକ୍ତିରେ ଦର୍ଶେଇଛି ଯେ କଲ CTR କଲ ରେକର୍ଡ ଯାଞ୍ଚ କରାଗଲା, 13 ଅଭିଯୁକ୍ତ ଅନ୍ୟ ଅଭିଯୁକ୍ତ ମାନଙ୍କୁ କୌଣସି ଟେଲିଫୋନରେ କଥାବାର୍ତ୍ତା ହେଇନାହାନ୍ତି। ଆଉ ଗୋଟେ କଥା ମଧ୍ୟ ପୋଲିସ କହିଛି ଯେ ତାଙ୍କର ଯିଏ କମ୍ପ୍ଲେନାଣ୍ଟ ଅର୍ଥାତ ଯିଏ ଇନଫର୍ମାଣ୍ଟ ଥିଲେ, ଇନଫର୍ମାଣ୍ଟ ପ୍ରମାଣ କରିପାରିଲେ ନାହିଁ ଯେ 13 ଅଭିଯୁକ୍ତ ତାଙ୍କୁ କୌଣସି ପ୍ରକାର ଧମକ ଚମକ ଦେଇଛନ୍ତି ବା କ'ଣ କରିଛନ୍ତି। ୱିଟନେସ୍ ମାନେ ମଧ୍ୟ 13 ଅଭିଯୁକ୍ତଙ୍କର କଥା ମଧ୍ୟ ପ୍ରକାଶ କଲେ ନାହିଁ। ଏଇ ତଥ୍ୟକୁ ନେଇ ପୋଲିସ କୋର୍ଟକୁ ଆସିଲା ଏବଂ କୋର୍ଟରେ କହିଲା ଏଇ ତଥ୍ୟ ଆଧାରରେ ଆମେ ତାଙ୍କ ନାଁ କାଟିଦେଇଛୁ। ବିଭୂତି ବାବୁ, କ'ଣ ଏତିକି ଯଥେଷ୍ଟ ଯେତେ ଏତିକି ନିଜକୁ ପ୍ରମାଣ କରିବା ପାଇଁ? ପଏଣ୍ଟକୁ ଆସୁଛି, ମୁଁ ଆସୁଛି ଆପଣ ପଏଣ୍ଟ। ମାନ୍ୟବର ସୁପ୍ରିମ କୋର୍ଟଙ୍କର ନିର୍ଦ୍ଦେଶ ଅଛି ଫେୟାର ଇନଭେଷ୍ଟିଗେସନ ହେଲେ ଫେୟାର ଟ୍ରାଏଲ ହବ। ଆମର Article 19 Article 21 ର ସମ୍ପୂର୍ଣ୍ଣ ଭାଇଲେସନ ହେଇଛି ଏ ଜାଗାରେ। ପୋଲିସ ହେଉଛି ଇନଭେଷ୍ଟିଗେଟିଂ ଏଜେନ୍ସି, ପୋଲିସ ଯଦି ଠିକ ଭାବରେ ଇନଭେଷ୍ଟିଗେସନ ନ କରିପାରିବ ଫେୟାର ଟ୍ରାଏଲ ହେଇପାରିବ ନାହିଁ, ଏକଥା ମାନ୍ୟବର ସୁପ୍ରିମ କୋର୍ଟ କହିଛନ୍ତି। ତେଣୁ ଯୋଉ ବିଚାରପତି ବା ମାଜିଷ୍ଟ୍ରେଟ ଏ କେସ୍କୁ ଦେଖୁଥିଲେ ସିଏ ଅନୁଭବ କଲେ ଯେ ପୋଲିସ ଫେୟାରଲି କାମ କରି ନାହିଁ। ସୋ ପୋଲିସ ଉପରେ ବାହ୍ୟ ଅଦୃଶ୍ୟ ଚାପ କିଏ ପକେଇଲା? ସୋ ଅଦୃଶ୍ୟ ଚାପ ଯୋଗୁଁ ହିଁ ପୋଲିସ ଫେଲ ମାରିଛି, ପୋଲିସ ଏ ଇନଭେଷ୍ଟିଗେସନ ଠିକ ଭାବରେ କରିପାରିଲା ନାହିଁ। ସେଥିପାଇଁ ମାଜିଷ୍ଟ୍ରେଟ ନିର୍ଦ୍ଦେଶ ଦେଲେ ଆଉ ଥରେ ରି ଇନଭେଷ୍ଟିଗେସନ ପୋଲିସ କରୁ ଏବଂ ଏ ରିପୋର୍ଟ ଦଉ ଯେ ସିଏ ଇନଭେଷ୍ଟିଗେସନ ପ୍ରପର ଭାବରେ କରିଛନ୍ତି ବୋଲି। ଯଦି ମାଜିଷ୍ଟ୍ରେଟ ଏ ନିର୍ଦ୍ଦେଶ ଦେଲା ପରେ ପୋଲିସ ଠିକ ଭାବରେ ଇନଭେଷ୍ଟିଗେସନ ନ କରେ ତାହେଲେ ମାଜିଷ୍ଟ୍ରେଟ ଚାହିଁଲେ ସ୍ୱତଃପ୍ରଭୁତ ଭାବରେ ନିଜେ ମଧ୍ୟ ୟା ଉପରେ ଇନକ୍ୱାରି କରିପାରିବେ। ରାଇଟ, ଫେୟାର ଇନଭେଷ୍ଟିଗେସନ ହେଇପାରିନି କାରଣ ପୋଲିସର ଭୂମିକା ସନ୍ଦେହ ଘରକୁ ଆସିଛି। ଯେତେବେଳେ ଏଫ୍ଆଇଆର୍ ନାଁକୁ କାଟି ଦିଆଗଲା ସେତେବେଳେ ହିଁ ପୋଲିସର ଭୂମିକାକୁ ନେଇ, ମହାଙ୍ଗା ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠିଲା ଯେ ମହାଙ୍ଗା ପୋଲିସ କେଉଁ ଭୂମିକା ତୁଲେଇଲା, ଜଣେ ଅଭିଯୁକ୍ତର ନାଁ କାଟିଦେଲା କ'ଣ ସେ ମନ୍ତ୍ରୀ ବୋଲି। ଏଇ ଏଇ ପ୍ରସଙ୍ଗକୁ ନେଇକରି ମହାଙ୍ଗା ପୋଲିସ ମଧ୍ୟ ବିବାଦୀୟ ହୋଇଛି, ପୋଲିସକୁ ତ ଆନ୍ସର ଦେବାକୁ ପଡ଼ିବ। କିନ୍ତୁ ଯିବା ଆମେ ସିକନ୍ଦର ଅଲି, ବିଜେପି ମାଇନରିଟି ସେଲ୍ ପ୍ରେସିଡେଣ୍ଟ ଆମ ସହିତ ଅଛନ୍ତି। ସିକନ୍ଦର ବାବୁ, ବିଜେପିର ଯେଉଁ ଦାବି ରହୁଛି ଯେ ପ୍ରଥମେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ଆଉ ତାପରେ ତଦନ୍ତ ପ୍ରକ୍ରିୟା ଆଗେଇ ଯେ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଯାଉ, ସେ ସମ୍ପୃକ୍ତ କେମିତି ଅଛନ୍ତି, ତାଙ୍କର କ'ଣ ଇନଭଲ୍ଭମେଣ୍ଟ ରହିଛି? ଯଦି କେବଳ CDR କଲ ଡିଟେଲ ରେକର୍ଡ଼ସ କେବଳ ଯଦି ଜଣା ପଡ଼ିଗଲା
ଯେ ମନ୍ତ୍ରୀ କଥା ହେଇନାହାନ୍ତି ତା ଅର୍ଥ କ'ଣ ସେ ଏଥିରୁ ମୁକ୍ତ? ପୋଲିସ ଯେଉଁ କଥା ପ୍ରୋଟେଷ୍ଟ ପିଟିସନରେ ଦର୍ଶାଇଛି କେବଳ ସେତିକି ପ୍ରମାଣ ହେଇଗଲେ କ'ଣ ମନ୍ତ୍ରୀ ଖସିଯିବେ ନା ଏହାର ଅଲଗା ଦିଗ ବି ରହିଛି? ଦେଖନ୍ତୁ, ଓଡ଼ିଶା ପୋଲିସ କଥା ନ କହିଲେ ନ ଚଳେ। ଓଡ଼ିଶା ପୋଲିସ ଅସହାୟ। ଯେତେବେଳେ ମାଙ୍ଗା କେସ୍ ନେଇକି ଆମେ ଡିଜିପି ଅଫିସ ଘେରାଉ କରିଥିଲୁ, ଆମେ ସେଠି ଅନୁଭବ କରୁଛୁ ଓଡ଼ିଶାର ଡିଜିପି ସ୍ୱୟଂ ନିଜେ ଅସହାୟ। ସିଏ ନିଜେ ଜାଣିପାରୁନାହାନ୍ତି, ନିଜେ ବୁଝିପାରୁନାହାନ୍ତି ସେ କ'ଣଟା କହିବେ ଆଉ କ'ଣଟା କରିବେ। ସେଠି ତାଙ୍କ ମୋବାଇଲରେ ମେସେଜ ଆସୁଥାଏ ଥାର୍ଡ଼ ଫ୍ଲୋରରୁ, ସେ ମେସେଜକୁ ପଢ଼ିକି ଆମକୁ ଉତ୍ତର ଦେଉଥାନ୍ତି। ଆମେ ନିଜେ ଦେଖିଛୁ, ଆମେ ଅନୁଭବ କରୁଛୁ ମଧ୍ୟ। ତେଣୁ ଓଡ଼ିଶା ପୋଲିସଠୁ ଆଉ କିଛି ଆଶା କରାଯାଇପାରିବ ନାହିଁ। ଯେତେବେଳେ ମାନ୍ୟବର ଜେଏମ୍ଏଫ୍ସି କୋର୍ଟ ସାଲେପୁରରୁ ଅନୁଭବ କଲେ ମାନ୍ୟବର ବିଚାରପତି ନିଜେ କି ଏ ତଦନ୍ତ ଠିକ୍ ହେଇନାହିଁ, ଏ ତଦନ୍ତରେ ଆଇନ ମନ୍ତ୍ରୀଙ୍କୁ ଖସେଇ ଦିଆଯାଇଛି, ଗଳା ବାଟ ଖୋଜିକି ଫଲ୍ସ ଚାର୍ଜସିଟ୍ କରାଯାଇଛି କି ମନ୍ତ୍ରୀଙ୍କ ଫୋନ୍ରୁ ବାହାରେ ନାହିଁ। ଓଡ଼ିଶାର ମନ୍ତ୍ରୀ କିମ୍ବା ଭାରତ ସରକାରଙ୍କର ମନ୍ତ୍ରୀ କିମ୍ବା ଯେକୌଣସି ବଡ଼ ନେତା ହୁଅନ୍ତୁ, କେବେ ନିଜ ଫୋନ୍ରେ ସେ କଥା ହୁଅନ୍ତୁ ନାହିଁ। ମନ୍ତ୍ରୀଙ୍କ ପିଏ ଯେଉଁ କଥା ଦେବଭାଇ କହୁଥିଲେ, ମନ୍ତ୍ରୀଙ୍କ ପିଏ ଯେଉଁ ବାପି ଅଛି ତା ଫୋନ୍ଟା କାହିଁ ପୋଲିସ ରେକର୍ଡ କଲା ନାହିଁ? ଆଜି ଆଉ ଗୋଟେ ଘଟଣା ଆଜି ଆମେ ଦେଖିଛୁ, ଯେତେବେଳେ ଏସ୍ସିବି ମେଡ଼ିକାଲ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସିଏ ଏତେ ଘଟଣା ହେଲା ପରେ ବି ପ୍ରତାପ ଜେନାକୁ ସାଙ୍ଗରେ ଧରିକି ଆସିଛନ୍ତି। ଓଡ଼ିଶାବାସୀ ଏଥିରୁ କ'ଣ ବୁଝିବେ? ଯେତେବେଳେ କୋର୍ଟ କହିସାରିଲେଣି ଆଉ ଥରେ ତଦନ୍ତ କରାଯାଉ ବୋଲି, ସେତେବେଳେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି କି ମୋର ମନ୍ତ୍ରୀଟା, ମୋ କ୍ୟାବିନେଟ୍ର ମନ୍ତ୍ରୀଟା ବର୍ତ୍ତମାନ ଦୋଷୀ ବୋଲି କୋର୍ଟ ଅନୁଭବ କଲେଣି, ଆଉ ସେ ନିଜେ ମୁଖ୍ୟମନ୍ତ୍ରୀ ଅନୁଭବ କରିପାରୁନାହାନ୍ତି? ଆଠୁ ବଡ଼ ଦୁର୍ଭାଗ୍ୟର କଥା କ'ଣ ଅଛି? କିନ୍ତୁ କୋର୍ଟ କହିଲା ପରେ, କୋର୍ଟ କହିଲା ପରେ ଯେତେବେଳେ ତଦନ୍ତ ପରିସରଭୁକ୍ତ ହେବେ ପ୍ରତାପ ଜେନା ହେବା ଉଚିତ ବୋଲି ଯେତେବେଳେ କୋର୍ଟ କହିଲେ ଦର୍ଶକ ବନ୍ଧୁ, ସେତେବେଳେ ସବୁଠୁ ବଡ଼ ଦିଗଟି ହେଉଛି ଯେ ଏହାର ବର୍ତ୍ତମାନ ଆଇନଗତ ଦିଗ କ'ଣ ରହୁଛି, କେବେ ଜେରା ହେବେ ପ୍ରତାପ, ପ୍ରତାପକୁ କେବେ ଜେରା କରାଯିବ? ଏଇ ମାହାଙ୍ଗା ଡବଲ ମର୍ଡ଼ର ଘଟଣାରେ ଯେଉଁ ସମ୍ପୃକ୍ତି ରହିଥିବା ନେଇ ଯେଉଁ ଅଭିଯୋଗ ଆସୁଛି, ଏହାର ସତ୍ୟାସତ୍ୟ କେବେ ପଦାକୁ ଆସିବ? ଦେବେନ୍ଦ୍ର ବାବୁ, ବର୍ତ୍ତମାନ ସବୁଠୁ ବଡ଼ ଦିଗଟି ହେଉଛି, ବଡ଼ ପ୍ରଶ୍ନଟି ହେଉଛି, କେବେ ଜେରା କରାଯିବ? ଯେପର୍ଯ୍ୟନ୍ତ ସେ ମନ୍ତ୍ରିମଣ୍ଡଳରେ ଅଛନ୍ତି, ପୋଲିସ ତାଙ୍କ ଦେହରେ ହାତ ମାରିପାରିବନି। ସିଏ ସରକାରୀ ଦଳର ନେତା, ସିଏ ସରକାରୀ ମନ୍ତ୍ରୀ, ସରକାରୀ ଦଳରେ ରହିଛନ୍ତି, ତାଙ୍କ ଦେହରେ କିଏ ହାତ ମାରିପାରିବେନି। ସିଏ ବାହୁବଳି, ତେଣୁ ତାଙ୍କ ଦେହରେ କିଏ ହାତ ମାରିପାରିବେନି, ପୋଲିସ ମଧ୍ୟ ହାତ ମାରିପାରିବନି। ତେଣୁ ବର୍ତ୍ତମାନ ଉଚିତ ସମୟ ଆସିଛି କି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର କରିବା ପାଇଁ? ଦଳୀୟ ସ୍ତରରେ ନିଷ୍ପତ୍ତି ହେବା ଦରକାର, ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଦରକାର। ଦେବେନ୍ଦ୍ର ବାବୁ, ଯେଉଁ ତଦନ୍ତ ହେବ ଏଥରକ ମାନ୍ୟବର ମନ୍ତ୍ରୀ ଜାଣିବା ଦରକାର, କୋର୍ଟ ନିର୍ଦ୍ଦେଶରେ ତଦନ୍ତ ହେବ, ସେ ଜେରା ହେବେ। ଯେଉଁ ପୋଲିସ ତାଙ୍କୁ ଜେରା ନ କରିବ, କୋର୍ଟ ପଚାରିବ କେଉଁ ଡେଟ୍ରେ କେଉଁଠି ତୁମେ ଜେରା କରିଛ ମନ୍ତ୍ରୀଙ୍କି, ଏବଂ ନିୟମ ହେଉଛି ଭିଡ଼ିଓ ରେକର୍ଡ଼ିଂ ହେଇକି କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଯେତେବେଳେ ସେ ଜାଣିବେ ଯେ ଇଏ କହିବେ ମନ୍ତ୍ରୀ ହେଇକି ମୁଁ ଜେରା ହେବିନି, ସେତେବେଳେ ପୋଲିସ ଏକା କରୁଥିଲା, ଯେତେବେଳେ ଜଜ୍ କହିସାରିଲେଣି ତାଙ୍କୁ ଜେରା କର, ବାଧ୍ୟ ହେବେ ମାନ୍ୟବର ମନ୍ତ୍ରୀ ପୋଲିସ ଆଗରେ ବସିବା ପାଇଁ। ଯଦି ନ ବସିବେ କୋର୍ଟ ତାଙ୍କୁ ଡାକିକି ଜେରା କରିବ। ବିଭୂତି ବାବୁ, ଜେରା କେବେ ହେବେ? ଜେରା କେବେ ହେବେ ପ୍ରତାପ ବାବୁ? ବହିଷ୍କାର କରାଯାଉ ନାହିଁ, କଢ଼ାଯାଉ ନାହିଁ, କେବେ ଜେରା ହେବେ? ଦେଖନ୍ତୁ, ଲିଗାଲ ପ୍ରୋସିଡିଓର ଅନୁସାରେ ଯଦି ମତେ ପଚାରିବେ, ପୋଲିସ ତାଙ୍କୁ ଯେଉଁଦିନ ତାଙ୍କ ନାଁ ଅଭିଯୁକ୍ତ ଭାବରେ ଦର୍ଶାଗଲା, ତା ପରବର୍ତ୍ତୀ ଗୋଟେ ଦିନରେ ହିଁ ତାଙ୍କୁ ପଚାରିବା, ପଚରା ଉଚରା କରିବା କଥା। ଆପଣ ଯାହା ଜେରା ବୋଲି କହୁଛନ୍ତି, ସୋ ତାଙ୍କୁ ପଚରା ଉଚରା କରିବା ପାଇଁ ସେ ସମୟ ଯଦି ସଦୁପଯୋଗ ନ କରିପାରିଛି ପୋଲିସ, ପୋଲିସ ପାଖରେ ଆଜି ମଧ୍ୟ ଥିଲା ସଦୁପଯୋଗ କରିବା ପାଇଁ ସେ ସମୟ, ଏବଂ ଆସନ୍ତାକାଲି ମଧ୍ୟ ଅଛି। ଯେଉଁ ମାନ୍ୟବର କୋର୍ଟ କହିଛନ୍ତି ଯେ ଆପଣ ତାକୁ ରିଇନଭେଷ୍ଟିଗେସନ କରି ରିପୋର୍ଟ ଦିଅନ୍ତୁ, ପୋଲିସ କି ପାୱାର ଆଉ ଥରେ ଦିଆଗଲା। ପୋଲିସ ପାଖରେ ପାୱାର ଥିଲେ ମଧ୍ୟ ଏ ପୋଲିସର ପାୱାରକୁ ସେ ଅଦୃଶ୍ୟ ଶକ୍ତି ଯିଏ ହରଣ କରିନେଇଥିଲା, ତାକୁ ପୁନଶ୍ଚ ଚାଲୁ କରିବା ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୋ ଆମେ ଆଶା କରିବା ପୋଲିସ କନଷ୍ଟିଚ୍ୟୁସନ ଅନୁସାରେ ବା ଆଇନ ଅନୁସାରେ ନିଶ୍ଚିତ ଭାବରେ ତାଙ୍କୁ ପଚରା ଉଚରା କରିବ। ଯଦି ସେ ପୋଲିସ ପାଖରେ ଯଦି ଆସିବ ରେକର୍ଡ, ତାଙ୍କ ନାଁରେ କୌଣସି ଏଭିଡେନ୍ସ, ବା ସେ ଫର୍ଦର ପ୍ରୋସିଡ କରିବ, କିନ୍ତୁ ପଚରା ଉଚରା ନ କରିବା ତା ଗୋଟେ କନଷ୍ଟିଚ୍ୟୁସନାଲ ବ୍ରେକଡାଉନ ଭଳିଆ କଥା। ପଚରା ଉଚରା ନିଶ୍ଚୟ କରିବାର ଆବଶ୍ୟକତା ଅଛି। ସୁନ୍ଦର ବାବୁ, ପୋଲିସ କ'ଣ କ୍ଷମତା ବୁଝିପାରୁନି କି? ପୋଲିସର କ୍ଷମତା ପରିସରଭୁକ୍ତ କ'ଣ? କୋର୍ଟ ଯେତେବେଳେ କହିସାରିଲେଣି ପୋଲିସ ପାଖକୁ କ୍ଷମତା ଆସିଲା, ପୋଲିସ ଚାହିଁଲେ ପଚାରି ପାରିବ, ପୋଲିସ ଚାହିଁଲେ ରିଇନଭେଷ୍ଟିଗେସନ କରିବ, କୋର୍ଟ କହିସାରିଲେଣି, ତେଣୁ ପୋଲିସ କ'ଣ ବର୍ତ୍ତମାନ ନିଜ କ୍ଷମତା ବୁଝିପାରୁନି? ଦେଖନ୍ତୁ, ଏ କଥା ଓଡ଼ିଶାର 4.5 କୋଟି ଲୋକ ଓଡ଼ିଆ ଜାଣିସାରିଲେଣି, ଓଡ଼ିଶା ପୋଲିସ ଅସହାୟ। ଓଡ଼ିଶାର ଗୃହ ବିଭାଗର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର,
ତାଙ୍କ ଶାସନରେ ଓଡ଼ିଶାରେ ଏକୋଇଶ ବର୍ଷରେ ଯେତିକି ଗଣହତ୍ୟା ହେଇଛି, ନାରୀ ଧର୍ଷଣ ହେଇଛି, ଯେତିକି ହତ୍ୟା ହେଇଛି, ତାର କ୍ରାଇମ ଲୁଣ୍ଠନ ହେଇଛି, ଖଣି ଲୁଟୁ ନେଇକି ଆରମ୍ଭ କରି ପାଣି ଲୁଟ୍ ପର୍ଯ୍ୟନ୍ତ କେଉଁ ବିଭାଗର ତଦନ୍ତ ହେଉଛି? ଗୃହ ବିଭାଗ ଶୋଇପଡ଼ିଛି, ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି, ଅନ୍ଧ ପୁଟୁଳି ବାନ୍ଧିକି ବସିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ତାକୁ କେଉଁ ଆଧାରରେ ଆଜି ମୁଖ୍ୟମନ୍ତ୍ରୀ ତାକୁ ନେଇକି ଗଲେ ମେଡିକାଲ? ଆମେ ତ ଆଶ୍ଚର୍ଯ୍ୟ। ଆଜି ଓଡ଼ିଶାବାସୀ ଆଜି ପ୍ରଶ୍ନ କରୁଛନ୍ତି, ଗୋଟେ ଅପରାଧୀ, ତୁମର ଆଇନ ମନ୍ତ୍ରୀ ନୁହେଁ, ସେ ହେଉଛି କ୍ରାଇମ ମନ୍ତ୍ରୀ, ସେ ଅପରାଧୀକୁ ତୁମେ ସାଙ୍ଗରେ ନେଇକି ଯାଉଛ ମେଡିକାଲରେ, ଅଥଚ ତା ନାଁରେ କୋର୍ଟ ସମନ କୋର୍ଟ ଅର୍ଡ଼ର ଦେଇସାରିଲେଣି କି ସେ ଦୋଷୀକୁ ତାକୁ ତାକୁ ତଦନ୍ତ କରାଯାଉ, ତାକୁ ଜେରା କରାଯାଉ। ତୁମେ କାହିଁକି ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ତାକୁ ବହିଷ୍କାର କରିନି ତାଙ୍କ ତୁମ କ୍ୟାବିନେଟ୍ରୁ? କ'ଣ ଏଥିରୁ ଓଡ଼ିଶାବାସୀ କ'ଣ ବୁଝିବେ? ଇଏ ଶାସନ, ଇଏ ଅନ୍ଧାରୀ ଶାସନ, ଇଏ ହିଟଲରୀ ଶାସନ, ଇଏ କେତେ ଦିନ ଆଉ ଚାଲିବ? ଓଡ଼ିଶା ପୋଲିସ ଆଉ ଏସ୍ପି ରୁରାଲ ଏମାନେ କହିଥିଲେ ଆମେ ତୁରନ୍ତ ତାକୁ ତଦନ୍ତ କରିବୁ ଏବଂ ଆଇନକୁ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ପ୍ରତାପ ଜେନା କ'ଣ ଦୋଷୀ ନୁହନ୍ତି? ଆଜି ମହାଙ୍ଗାରେ ଗାଁ ଗାଁରେ ପଞ୍ଚାୟତରେ ଯାଆନ୍ତୁ, ଆପଣ ଗଳିକନ୍ଦରେ ଚା ଦୋକାନ ପାନ ଦୋକାନ କହିବେ ପ୍ରତାପ ଜେନା ହେଉଛନ୍ତି ଏ ଚାରି ଜଣ ହତ୍ୟାକାରୀଙ୍କର ତା ପର୍ଦ୍ଦ ପଛରେ ତା ସେ ହେଉଛି ମୁଖ୍ୟ ଆରୋପି। ପୋଲିସ ଜାଣିପାରୁନି ଉଚିତ ସମୟରେ ସେ କୋର୍ଟ ଆଗରେ ପ୍ରମାଣ ଦେବେ, କିନ୍ତୁ ପୋଲିସ ତ ଆରମ୍ଭ କରିବା ଦରକାର ନା, କୋଉଠୁ ନା କୋଉଠୁ ଗୋଟେ ଆରମ୍ଭ ହବା ଦରକାର। ଆଉ ଏ ଆରମ୍ଭ ଯଦି ପ୍ରତାପ ଜେନାଠୁ କାହିଁକି ନ ହବ? କାହିଁକି ପୋଲିସ ମାଙ୍ଗା ପୋଲିସ ଚୁପ୍ ବସିଛି? ପୋଲିସ କାହିଁକି ବୁଝିପାରୁନି ତା କ୍ଷମତା କ'ଣ? କୋର୍ଟ କହିସାରିବା ପରେ ବି ପୋଲିସ ଚୁପ୍, ଆଶ୍ଚର୍ଯ୍ୟ ଲାଗୁଛି। ସିକନ୍ଦର ବାବୁ ଶୁଣିପାରିଲିନି, ଯିବି ବିଭୂତିଙ୍କ ପାଖକୁ। ବିଭୂତିବାବୁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଯେ ପୋଲିସ ହାତ କାହିଁକି ହାତ ବାନ୍ଧି ବସିଛି? ପୋଲିସ କାହିଁକି ଚୁପ୍ ହୋଇଯାଇଛି? କାହିଁକି ଜେରା କରୁନି? ଯଦି କୋର୍ଟ ପୋଲିସକୁ କ୍ଷମତା ଦେଇସାରିଛନ୍ତି, କୋର୍ଟ କହିସାରିଛନ୍ତି ଏହାର ରିଇନଭେଷ୍ଟିଗେସନ ହେବା ଦରକାର, ତେଣୁ କେଉଁଠି ନା କେଉଁଠି ଏଇଟା ଫେୟାର ଇନଭେଷ୍ଟିଗେସନ ହୋଇନି ବୋଲି କୋର୍ଟ ଅନୁଭବ କରିଛନ୍ତି। କୋର୍ଟ ଯେତେବେଳେ ଅନୁଭବ କରୁଛନ୍ତି ଫେୟାର ଇନଭେଷ୍ଟିଗେସନ ହେଇନି, ମନ୍ତ୍ରୀଙ୍କ ନାଁ ଆସୁଛି, ସେତେବେଳେ ମନ୍ତ୍ରୀ ସ୍ୱତଃପୃତ ଭାବେ ଇସ୍ତଫା ଦେଇଦେବା ଦରକାର, କେହି କାଢ଼ିବା ପୂର୍ବରୁ ମନ୍ତ୍ରୀ ପଦ ଛାଡ଼ିଦେବା ଦରକାର। କିନ୍ତୁ ମନ୍ତ୍ରୀ ପ୍ରତାପ ଜେନା କିଛି ଶୁଣୁନାହାନ୍ତି। ଯଦି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତାପ ଜେନା ମନ୍ତ୍ରୀ ଶୁଣୁଛନ୍ତି ଆମ କଥା, ତେବେ ଧ୍ୟାନ ଦେବେ କି ନା? ୟା ଗଣମାଧ୍ୟମ ଆଗରେ ମନ୍ତ୍ରୀ କିଛି ଉତ୍ତର ରଖିବାକୁ ଚାହିଁବେ ଯଦି ତାଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ? ଦେଖନ୍ତୁ, ପୋଲିସ ବିଷୟରେ ଯେଉଁ ଆପଣ ପଚାରିଲେ, ପୋଲିସର ଅପାରଗତାଟା ରାଜ୍ୟ ସରକାର ମଧ୍ୟ ଜାଣିଛନ୍ତି। ସେଥିପାଇଁ ଆପଣ ଦେଖିବେ ସୌମ୍ୟ ରଞ୍ଜନ କେସ୍ରେ କ୍ରାଇମବ୍ରାଞ୍ଚକୁ ଇନଭେଷ୍ଟିଗେସନ ପାଇଁ ନିର୍ଦ୍ଦେଶ ଦିଆଗଲା, କାରଣ ପୋଲିସ ସେଥିରେ ଫେଲ୍ ମାରିଗଲା। ସୋ ଅନେକ, ମୁଁ କାହିଁ ଏକଥା କହିଲି, ଅନେକ କେସ୍ରେ ଅଦୃଶ୍ୟ ଶକ୍ତିର ହାତ ଥିବା ଯୋଗୁଁ ଆମର ପୋଲିସ ଫେଲ୍ ମାରୁଛି ଏବଂ ଇନଭେଷ୍ଟିଗେସନ ଫେଲ୍ ହେଇଯାଉଛି। ପ୍ରତାପ ଜେନାଙ୍କ ପଛରେ କୌଣସି ଅଦୃଶ୍ୟ ଶକ୍ତି ରହିଛି କି? ମାହାଙ୍ଗା ଡବଲ ମର୍ଡରକୁ କାହିଁକି ଏତେ ଅଧିକ ରହସ୍ୟାବୃତ କରାଯାଉଛି? ଯଦି ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ତାଙ୍କ ପୁଅ ଅଭିଯୋଗ ଆଣୁଛନ୍ତି, କାହିଁକି ଏହାର ଫେୟାର ଇନଭେଷ୍ଟିଗେସନ ହେଉନି? ଆଲୋଚନା ଜାରି ରହିବ ପ୍ରଶ୍ନକାଳରେ, ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପ୍ରଶ୍ନକାଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଜେରା ହେବେ କେବେ? କେବେ ଜେରା କରାଯିବ ମନ୍ତ୍ରୀ ପ୍ରତାପ ଜେନାଙ୍କୁ? କାହିଁକି ପୋଲିସ ଡରୁଛି? କିଛି ଅଦୃଶ୍ୟ ଶକ୍ତି ରହିଛି କି? କିଛି ବାହ୍ୟ ଚାପ ରହିଛି କି? ଯେଉଁ ଚାପରେ ବଶବର୍ତ୍ତୀ ହୋଇକିରି ପୋଲିସ ପ୍ରତାପ ଜେନାଙ୍କ ଦେହରେ ହାତ ମାରିପାରୁନି, ପୋଲିସ ସାହସ କରୁନି, ପୋଲିସ ସାହସ ଜୁଟାଇ ପାରୁନି ପ୍ରତାପ ଜେନାଙ୍କ ପାଖରେ ପହଞ୍ଚିବା ପାଇଁ, ଖୋଳତାଡ଼ କରିବା ପାଇଁ? ଇଏ ବର୍ତ୍ତମାନ ସମୟ ଆସିଛି କି ମନ୍ତ୍ରୀଙ୍କୁ ଚିନ୍ତା କରିବାର ଯେ ଏଇଟା ଉଚିତ ସମୟ? ଯେତେବେଳେ କୋର୍ଟ କହିସାରିଲେଣି ତଦନ୍ତ ଫେୟାର ହେଇନି, ତ ଫେୟାର ଇନଭେଷ୍ଟିଗେସନ ପାଇଁ କୋର୍ଟ କହୁଛନ୍ତି, ଏଫଆଇଆର୍ରେ ନାଁ କଟିଯିବା କଥା ମଧ୍ୟ ଆସୁଛି, କେମିତି ନାଁ କଟିଗଲା ମାଙ୍ଗା ପୋଲିସ ଜାଣିପାରିଲାନି? ଯେତେବେଳେ ଏଫଆଇଆର୍ରେ 13 ନମ୍ବର ମୁଦୁଲା ରହୁଛନ୍ତି ପ୍ରତାପ ଜେନା, ଦେବେନ୍ଦ୍ର ବାବୁ ବର୍ତ୍ତମାନ ଉଚିତ ସମୟ ଆସିଛି, ଜେରା କରାଯିବା ଦରକାର, ପୋଲିସ ସସାସ ବାନ୍ଧିକିରି ଯିବା ଦରକାର, ପୋଲିସ ତାର କ୍ଷମତାର ବ୍ୟବହାର କରିବା ଦରକାର। ନାଇଁ, ପୋଲିସ କି ଯେତେବେଳେ କୁରଣୀ ବରାଳର ମର୍ଡ଼ର ହେଇଥିଲା
ସେତେବେଳେ ପୋଲିସ କି କୁହାହେଇଥିଲା ଯେ ମନ୍ତ୍ରୀ ପାଖରେ ଥିବା ଯେଉଁ ବାପି ବିଶ୍ୱାଳ ତା ଫୋନ୍ ରେକର୍ଡ଼ ଯାଞ୍ଚ କରିବାକୁ ଡିସେମ୍ବରରୁ ଫେବୃଆରୀ ଯାକେ ତା ଫୋନ୍ ରେକର୍ଡ଼କୁ ଯାଞ୍ଚ କରାଯାଏ ତାରି ଫୋନ୍ ଦ୍ୱାରା ମନ୍ତ୍ରୀକି ସବୁ ଖବର ଯାଉଥିଲା ଏବଂ ଆଉ ସବୁଠାରୁ ବଡ଼ ଏଭିଡେନ୍ସ ହେଉଛି ଯାହାକୁ ଲଗେଇକି ମର୍ଡ଼ର କଲେ ଆପଣଙ୍କର ପ୍ରଫୁଲ୍ଲ ବିଶ୍ୱାଳ ସିଏ ମଲା ପରେ ତାର ଫୋନ୍ଟା ବର୍ତ୍ତମାନ ପୋଲିସ ପାଖରେ ଅଛି ପୋଲିସ ଚାହିଁଲେ ତା ଫୋନ୍ର ରେକର୍ଡ଼ ପୁରା ଛଅ ମାସ ନେଇ ଆସିବ କେତେ ଥର ସେ ମନ୍ତ୍ରୀଙ୍କ ସହିତ କଥା ହେଇଛି ତା ଫୋନ୍ ତାଙ୍କ ପାଖରେ ଅଛି କାରଣ ଆକ୍ସିଡେଣ୍ଟ ବେଳେ ତା ଫୋନ୍ ସୁରକ୍ଷିତ ଥିଲା ପୋଲିସ କାହିଁକି କରୁନି ପୋଲିସର ହେଉଛି ଇଣ୍ଟେନସନ୍ ଯେ ମନ୍ତ୍ରୀଙ୍କି ଖସେଇବା ପାଇଁ କାହିଁକି ନା ସିଏ ଭାବୁଛି ମୁଁ ତ ଚାକିରି କରିବି ଏଇଠି ଇଏ ତ ମନ୍ତ୍ରୀ ରହିବେ ମୁଁ କାହିଁକି ମନ୍ତ୍ରୀକି ଫସେଇବି ଇଏ ଗୋଟିଏ ଥର ନୁହେଁ ଆଜ୍ଞା 2014 ମସିହାରେ ଜଣେ ହରିଜନ ଲୋକକୁ ବାଡ଼େଇକି ତାଙ୍କ ନାଁରେ ଏଫ୍ଆଇଆର୍ ହେଇଥିଲା ହରିଜନ ଆକ୍ଟରେ କେସ୍ ହେଇଥିଲା ଏବଂ ଚାର୍ଜସିଟ୍ ହେଲାବେଳେ ତାଙ୍କ ନାଁକୁ ଡ୍ରପ୍ କରିଦିଆଗଲା ସେତେବେଳେ ସେ ଲୋକ ହରିଜନ ଆଦିବାସୀ ଯେଉଁ ଦଳିତ ଲୋକଟି ବିଚରା ପ୍ରୋଟେଷ୍ଟ ପିଟିସନ୍ ଦେଇପାରିନଥିଲା କିନ୍ତୁ ରମାକାନ୍ତ ବରାଳ ଯିଏ ପ୍ରୋଟେଷ୍ଟ ପିଟିସନ୍ ଦେଲା ତା ବାପାକୁ ମର୍ଡ଼ର କରିଥିବାରୁ ସେଇ ପ୍ରୋଟେଷ୍ଟ ପିଟିସନ୍ ପାଇଁ ଏ ଇନକ୍ୱାରି ହେଉଛି ଏବଂ ପୋଲିସ ବାଧ୍ୟ ହେବ ମନ୍ତ୍ରୀଙ୍କୁ ଜେରା କରିବା ପାଇଁ କିନ୍ତୁ ଏ କ୍ଷେତ୍ରରେ ଦେଖାଯାଉଛି ପୋଲିସ ଚୁପ୍ ପାଲଟିଛି ପୋଲିସ କିଛି କହୁନି କୋର୍ଟ କହିବା ପରେ ମଧ୍ୟ ପୋଲିସ ଚୁପ୍ ପୋଲିସର କାର୍ଯ୍ୟାନୁଷ୍ଠାନ କେବେ କେବେ ପୋଲିସ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବ କେବେ ତାଙ୍କ ପିଏଙ୍କର କଲ୍ ଡିଟେଲ୍ସକୁ ତଦନ୍ତ ପରିସରଭୁକ୍ତ କରିବ ଏଇଟା କ'ଣ ଉଚିତ ସମୟ ନୁହେଁ ଯଦି ଅଭିଯୋଗ ଆସୁଛି ମନ୍ତ୍ରୀଙ୍କ ପିଏ ସବୁ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଉଥିଲେ ସେଥିରୁ ମଧ୍ୟ କିଛି ପୋଲିସକୁ ସୁରାଗ ମିଳିପାରନ୍ତା ପ୍ରତାପ ଜେନା କେତେ ଦୂର ସମ୍ପୃକ୍ତ ଯଦି ସମ୍ପୃକ୍ତ ନାହାନ୍ତି ସବୁକିଛି କ୍ଲିଅର ଅଛି ସେଇଟା ମଧ୍ୟ ଜଣାପଡ଼ନ୍ତା କିନ୍ତୁ ପୋଲିସ ତାଙ୍କ ପିଏଙ୍କର କଲ୍ ଡିଟେଲ୍ସକୁ କାହିଁକି ଯାଞ୍ଚ ପରିସରଭୁକ୍ତ କରୁନି ବିଭୂତି ବାବୁ କରୁନି ବୋଲି କାମ ହିଁ ମାଜିଷ୍ଟ୍ରେଟ ନିର୍ଦ୍ଦେଶ ଦେଇଛନ୍ତି ସୋ ପୋଲିସର ପୋଲିସ ବିଭାଗ ବର୍ତ୍ତମାନ ତାଙ୍କର ଡିଜିପିଠୁ ଆରମ୍ଭ କରି ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀମାନେ ସେମାନେ ଚିନ୍ତା କରିବାର ସମୟ ଆସିଛି ଆଜି ନ୍ୟାୟପାଳିକା ମଧ୍ୟ ପୋଲିସ ଉପରେ ଆଙ୍ଗୁଠି ଉଠେଇଛି ଯୋଉ କଥା ଆଜି ଆମେ ଆପଣ ପାଖରେ ପ୍ରକାଶ କରୁଛୁ ସେ କଥା ନ୍ୟାୟପାଳିକା ହିଁ କହୁଛି ନ୍ୟାୟପାଳିକା କହିବା ପରେ ଡିଜିପି ଅଭୟ ଆପଣ ଶୁଣୁଛନ୍ତି ନା ନାହିଁ ଆପଣ ପ୍ରଶ୍ନକାଳ ଦେଖୁଛନ୍ତି ନା ନାହିଁ ଡିଜିପି ଅଭୟ ଯେ ଯେତେବେଳେ ନ୍ୟାୟପାଳିକା କହୁଛନ୍ତି ସେତେବେଳେ କାହିଁକି ପୋଲିସ ହାତ ବାନ୍ଧି ବସିଛି ଡିଜିପି ଅଭୟ ଆପଣଙ୍କ ପାଖରେ କ'ଣ ଉତ୍ତର ଅଛି କୁହନ୍ତୁ ଯେ ଯେତେବେଳେ ନ୍ୟାୟପାଳିକା କହିସାରିଲାଣି ତଦନ୍ତକୁ ନେଇ ପ୍ରଶ୍ନ ଉଠେଇ ସାରିଲାଣି ସେତେବେଳେ କ'ଣ ଆପଣଙ୍କୁ ଇଚ୍ଛା ହେଉନି ଯେ କେମିତି ପୋଲିସ ବାହିନୀକୁ ସଶକ୍ତ କରିବେ ପୋଲିସ ତାର କ୍ଷମତାର ସଦୁପଯୋଗ କରିବ ବ୍ୟବହାର କରିବ ନା ପ୍ରଶାସନର ଚାପରେ ଚେପା ପ୍ରଶାସନର ଚାପରେ କ'ଣ ଚେପା ହେଇଯାଉଛି କି ପୋଲିସ ବଡ଼ ପ୍ରଶ୍ନ ଉଠୁଛି ସେତେବେଳେ ସିକନ୍ଦର ବାବୁ ଯେତେବେଳେ ପୋଲିସ ଉପରକୁ ଅଙ୍ଗୁଳି ଉଠୁଛି ଯେ ପୋଲିସ ତାର କ୍ଷମତା ଠିକସେ ବ୍ୟବହାର କରୁନାହିଁ ରଞ୍ଜିତ ବାବୁ ଆପଣ ଯେମିତି ଡିଜିପି ମହୋଦୟଙ୍କୁ ପଚାରୁଥିଲେ ଦେଖୁଛନ୍ତି ନା ନାହିଁ ମୁଁ ପୁରା କନଫର୍ମ ଆଜି ଡିଜିପି ମହୋଦୟ ଦେଖୁଥିବେ ମୁଁ ତାଙ୍କୁ ଅନୁରୋଧ ମଧ୍ୟ କରୁଛି ଡିଜିପି ମହୋଦୟଙ୍କୁ ଆପଣଙ୍କର ଚାକିରି 2-3 ମାସ ଅଛି ଆଉ ଡିଜିପି ସାହେବ ଅଭୟ ସାହେବ ଯଦି ଆପଣ ସଚୋଟ ଅଫିସର ଏବଂ ଠିକ୍ ଭାବରେ ପୋଲିସର ଦାୟିତ୍ୱ ତୁଲେଇଛନ୍ତି ଆପଣଙ୍କ କାର୍ଯ୍ୟକାଳରେ ପ୍ରତାପ ଜେନାକୁ ଆପଣ ଜେରା କରନ୍ତୁ ଏବଂ ତାକୁ ଗିରଫ କରନ୍ତୁ ଡିଜିପି ସାହେବ ଓଡ଼ିଶାରେ ଏମିତି କୌଣସି ଡିଜିପି ନଥିଲେ ବିଗତ ଦିନ ଭାବରେ ମୁଁ ଭାବୁଛି ନ୍ୟାୟପାଳିକା ଯାହାକୁ ଦୋଷୀ ବୋଲି ଭାବି ତଦନ୍ତକୁ ଆଉ ଥରେ ରିଇନଭେଷ୍ଟିଗେସନ୍ କରିବା ପାଇଁ ଆଦେଶ ଦେଲା ପରେ ବି ଆପଣ ଚୁପ୍ ବସିଛନ୍ତି ଆପଣ ଭାବନ୍ତୁ ନାହିଁ ଭାରତୀୟ ଜନତା ପାର୍ଟି ଚୁପ୍ ହେଇକି ବସିବ ଆଗାମୀ 1-2 ତାରିଖରୁ ବିଧାନସଭା ଆରମ୍ଭ ହେବ ବିଧାନସଭା ଭାରତୀୟ ଜନତା ପାର୍ଟି ଅଚଳ କରିବ ଏବଂ ରାଜରାସ୍ତାରେ ଲଢ଼େଇ କରିବ ଆପଣ ଶୁଣନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଶୁଣନ୍ତୁ ପ୍ରତାପ ଜେନାକୁ ଇନଭେଷ୍ଟିଗେସନ୍ ନ କରି ଆପଣ ଯେପର୍ଯ୍ୟନ୍ତ ଗିରଫ କରିନାହାନ୍ତି ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କରିଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ସ୍ୱର ଆନ୍ଦୋଳନ ସ୍ୱର ଉଠେଇ ଆସିଛି ମଧ୍ୟ ବିଧାନସଭା ଅଚଳ କରିଦେବ ଭାରତୀୟ ଜନତା ପାର୍ଟି ଯଦି ତା ପୂର୍ବରୁ ଆପଣ ପ୍ରତାପ ଜେନାକୁ ଜେରା ନ କରନ୍ତି ତାକୁ ଗିରଫ ନ କରନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାକୁ ବହିଷ୍କାର ନ କରନ୍ତି ଦେବେନ୍ଦ୍ର ସାହୁ ଆପଣଙ୍କ ପାଖକୁ ଯିବି ଦେବେନ୍ଦ୍ର ବାବୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କି ଏଇଟା ପ୍ରଶାସନ ପାଇଁ ଯେ ଯେତେବେଳେ ପୋଲିସର କିଛି ଅଧିକାରୀ ସାମିଲ ରହୁଛନ୍ତି ମନ୍ତ୍ରୀ ରହୁଛନ୍ତି ସେତେବେଳେ ଇନଭେଷ୍ଟିଗେସନକୁ ଗୋଳମାଳିଆ କରିବା ପାଇଁ ଉଦ୍ୟମ କରାଯାଉଛି କି ଆପଣ ଲକ୍ଷ୍ୟ କରିବେ ଯେତେବେଳେ ଚାର୍ଜସିଟ୍ ଦାଖଲ ହେଲା ମାନ୍ୟବର ମନ୍ତ୍ରୀଙ୍କ ନାଁ କଟିଯିବାରୁ ଆମେ ସାଙ୍ଗେ ସାଙ୍ଗେ ଗୋଟିଏ ଡେଲିଗେସନ୍ ଦଳ ଏସ୍ପିକି ଯାଇ ଦେଖା କରିଥିଲୁ ଏବଂ ଲେଖିକି ମଧ୍ୟ ଦେଲୁ କେଉଁ କେଉଁ କାରଣକୁ 161 ଷ୍ଟେଟମେଣ୍ଟରେ ନିଆଯାଇନି ଏବଂ ବାପି ବିଶ୍ୱାଳ ଫୋନ୍ ରେକର୍ଡ଼ କଲ୍ ଯାଞ୍ଚ କରାଯାଇନି
ସାଙ୍ଗେ ସାଙ୍ଗେ ଏସ୍ପି ତାର 15 ଦିନ ପରେ ଗୋଟେ ଇନକ୍ୱାରି କରିବାକୁ ଅର୍ଡ଼ର ଦେଇଥିଲେ ଏବଂ ଜଣେ ଆଡ଼ିସନାଲ ଏସ୍ପି ଯାଇଥିଲେ ସାଲେପୁର SDPO ଅଫିସରେ, ଆମେ ସେଠି ଥିଲୁ ଏବଂ ରମାକାନ୍ତ ବରାଳ ମଧ୍ୟ ଆସିଥିଲା। ଆମେ ସମସ୍ତ ଷ୍ଟେଟମେଣ୍ଟ ତାଙ୍କ ଆଗରେ ଦେଇଛୁ, ଲେଖିକି ଦେଇଛୁ ଯେ ଏଇଆ ଏଇଆ ରେକର୍ଡ ଆପଣ ଯାଞ୍ଚ କରନ୍ତୁ। ତାପରେ ଆମେ ସାଲେପୁର କୋର୍ଟରେ ଫାଇଲ୍ କଲୁ, ରମାକାନ୍ତ ବରାଳ ଫାଇଲ୍ କଲା, ଯାହାଫଳରେ ଆଜି କୋର୍ଟ ନିର୍ଦ୍ଦେଶ ଦେଲା। ଏତେ ସତ୍ୟ ଯଦି ପୋଲିସ ନ ବୁଝିଲା ନିଶ୍ଚିତ ଭାବରେ ଲଢ଼େଇ ଆହୁରି ଜୋରଦାର ହେବ, ଏ ଲଢ଼େଇ ଆଗକୁ ଜୋରଦାର ହେବ। ଦର୍ଶକ ବନ୍ଧୁ, ଯାହା କହିବାର କଥା ରହୁଛି ଯେ ଯେପର୍ଯ୍ୟନ୍ତ ମନ୍ତ୍ରୀ ପ୍ରତାପ ଜେନାକୁ ଜେରା ନ କରାଯାଇଛି, କେବେ ଜେରା ହେବ ଏହି ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ କୁଳମଣିଙ୍କ ପୁଅ ଅଭିଯୋଗ ଆଣୁଛନ୍ତି ଯେ ଯଥେଷ୍ଟ ପ୍ରମାଣ ରହିଛି ମନ୍ତ୍ରୀଙ୍କ ବିରୋଧରେ। କୋର୍ଟ କହୁଛନ୍ତି ଯେ ଇନଭେଷ୍ଟିଗେସନ୍ ଫେୟାର ହେଇନି, ଠିକ୍ ଭାବେ ତଦନ୍ତ କରାଯାଇ ନାହିଁ, କ୍ଷୋଭ ପ୍ରକାଶ କରୁଛନ୍ତି କୋର୍ଟ। ସେତେବେଳେ ପୁଣି ଆଉଥରେ ଦର୍ଶକ ବନ୍ଧୁ, ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ, ବହିଷ୍କାର କରିବା ପାଇଁ ଚାରିଆଡ଼ୁ ବିରୋଧୀ ଦଳ ପକ୍ଷରୁ ମଧ୍ୟ ଜୋରଦାର ଦାବି ହେଉଛି। ତ ଦର୍ଶକ ବନ୍ଧୁ, ଆଜି ସମୟ ହୋଇଛି ଆଜିର ଆଲୋଚନାକୁ, ପ୍ରଶ୍ନକାଳକୁ ଏଡ଼ ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।